ଏତିକି କହିବାକୁ ଚାହିଁବି ଯେ ଏଇ ଯେଉଁ ସଂକ୍ରମଣ ବଢ଼ି ବଢ଼ି ଚାଲିଛି, ଯଦି ପ୍ରପର୍ ସରକାରଙ୍କର ଗାଇଡ଼ଲାଇନ୍ ଜନତାମାନେ ନ ମାନନ୍ତି, ଏହା ବହୁତ ଉଗ୍ର ରୂପ ଆଗକୁ ନେବ। କାରଣ ବିଶ୍ୱର ସବୁଠାରୁ ବିକଶିତ ଦେଶ ଆମେରିକା, ସବୁଠୁ ପାୱାରଫୁଲ୍, ସବୁ କିଛି କରିପାରୁଥିବା, ପାୱାର ରଖିପାରୁଥିବା ଦେଶ ସିଏ। କିନ୍ତୁ ତାଙ୍କ ଦେଶରେ ଲୋକ ମାଛି ପୋକ ପରି ମଲେ, ସେ କିଛି କରିପାରିଲେନି। ଇଟାଲୀ ମେଡିସିନ ସାଇନ୍ସରେ ବହୁତ ଆଗଧାଡ଼ିର ଦେଶ, କିନ୍ତୁ ତାଙ୍କ ଦେଶରେ ମଧ୍ୟ ଲୋକ ସେଇଭଳି ମଲେ ଅନୁରୂପ ଭାବେ, ସେ କିଛି କରିପାରିଲେ ନାହିଁ। ଚାଇନା, ଯିଏକି ପ୍ରତ୍ୟେକ ଜିନିଷ କରିପାରିବାର କ୍ଷମତା ରଖୁଥିବା ଦେଶଟିଏ, ଯଦି ଜହ୍ନଟା ରାତିରେ କାହିଁ 15 ଦିନ ପଡ଼ୁଛି, ମାସ ଯାକ ପଡ଼ୁନି, ତେଣୁ ସିଏ କହିଲେ ଆମେ କୃତ୍ରିମ ଜହ୍ନ ତିଆରି କରିଦେବୁ, କୃତ୍ରିମ ବର୍ଷା ତିଆରି କରିଦେବୁ। କିନ୍ତୁ ଗୋଟେ ସାଧାରଣ ରୋଗର ଔଷଧ କାଢ଼ିବା ପାଇଁ ଆଜି ପର୍ଯ୍ୟନ୍ତ ସମୟ ପଳେଇଲା। ଏବେ ଆମେ ଶୁଣୁଛୁ କ'ଣ ବାହାରିଛି ବୋଲି, କିନ୍ତୁ ଲୋକମାନେ କଲବଲ ହେଇ ମଲେ। ଏମିତି ଦିନେ ସମୟ ଆସିବ ବୋଲି କେହି କେବେ ସ୍ୱପ୍ନରେ ଭାବିନଥିଲେ ଯେ ଗୋଟେ ଦିନ ଏମିତି ସମୟ ଆସିବ, 6 ମାସ ବର୍ଷ ଧରି ଲୋକ ଘରୁ ବାହାରିବେନି, ବାହାରକୁ ବାହାରିଲେ କାହାକୁ ଛୁଇଁବେନି, ରାସ୍ତାରେ ବୁଲିଲେ ଭୟରେ ବୁଲିବେ, ମୁହଁରେ ତୁଣ୍ଡି ବାନ୍ଧି ବୁଲିବେ, କାଳେ କେତେବେଳେ ମରିଯିବୁ। ଏଗୁଡ଼ା ସବୁ ଆଜି କାହିଁକି ହେଲା? ଲୋକମାନେ ପାପ, ପୁଣ୍ୟ, ମୋହ, ମାୟା ଏଗୁଡ଼ା ସବୁ ଭୁଲିଗଲେ। କେବଳ ନିଜ ସ୍ୱାର୍ଥ। 100ରୁ 95 ଭାଗ ଲୋକ ସବୁବେଳେ ଚିନ୍ତା କଲେ ଆମେ ଭଲରେ ରହିବା, ଲୋକଙ୍କ ମୁଣ୍ଡରେ ଗୋଡ଼ ଦେଇ ଚଢ଼ିଯିବା, ଯିଏ ମରୁଛି ମରିଯାଉ, ଯିଏ ଭାସୁଛି ଭାସିଯାଉ, ଆମର କିଛି ଯାଏ ଆସେ ନାହିଁ। ଆମେ ସୁନା କିଣିବା, ଜାଗା କିଣିବା, ପ୍ରପର୍ଟି ରଖିବା, ସମ୍ପତ୍ତି ବଢ଼େଇବା, ଆଉ ଧର୍ମ, କର୍ମ, ଠାକୁର ଏଗୁଡ଼ା ସବୁ ଭୁଲିଗଲେ। ତାର ପରିଣାମ ଆଜି ଭୋଗିବାକୁ ପଡ଼ୁଛି। ଏଇ ଯେଉଁ କରୋନା ରୋଗଟି ଆଜି ବ୍ୟାପିଛି, ଏଥିରେ ଭୁଲ କାହାର? ଜନତାଙ୍କର। ରୋଗଟା ବିଦେଶରେ ଥିଲା, ଦେଶକୁ କେମିତି ଆସିଲା? ଦେଶକୁ ଆସିବା ପୂର୍ବରୁ ଯେଉଁମାନେ ବାହାର ଦେଶରେ ଅଛନ୍ତି, ସେମାନଙ୍କୁ ଏୟାରପୋର୍ଟରେ ଚେକ୍ କରାଗଲାନି, ସେମାନଙ୍କୁ ବିମାନ ବନ୍ଦରରେ ପରୀକ୍ଷା କରାଗଲା ନାହିଁ, ତାଙ୍କୁ ଦେଶରେ ପୁରାଗଲା ଏବଂ ଦେଶରୁ ବିଭିନ୍ନ ଜାଗାରେ ଥିବା ଜନତାଙ୍କୁ ଆଣି ରାଜ୍ୟର ବିଭିନ୍ନ ଜିଲ୍ଲାରେ ପୁରେଇଲେ। ପ୍ରତ୍ୟେକ ଏରିଆକୁ ଏଇ ରୋଗଟି ବ୍ୟାପିଲା। ଏଥିରେ ଭୁଲ ସରକାରଙ୍କର ନା ଜନତାଙ୍କର? ଯେଉଁ ଜନତା ମାସ ମାସ ଧରି ଗାଇଡ଼ଲାଇନ୍ ମାନିକି ରହିଲେ, ଆଜି ସେଇମାନେ ଯଦି ମାସ୍କ ଟିକେ ଖସି ଯାଇଥିବ, 5000 ଜରିମାନା ଦେବେ। ଯଦି ଭୋକ ହେଉଛି, ସଉଦା କିଣିବାକୁ ବାହାରିଲେ ମାଡ଼ ଖାଇବେ। ଯଦି ଗରିବ ଦୋକାନୀଟିଏ ଦୋକାନ ଖୋଲିଦେଲେ 50 100 ପାଇଗଲେ ଚଳିଯିବ, ଏଇଆ ଭାବି ଦୋକାନ ଖୋଲିବ, ସେ ଜରିମାନା ଦେବ, ତା ଜିନିଷ ଫପଡ଼ା ହେଇଯିବ। ଏଇଆ ହେଉଛି ନିୟମ। କ୍ଷୀରବାଲା, ପରିବାବାଲା ଲୁଚିକିରି ବିକ୍ରି କରିବେ, ମଦ ଦୋକାନ ଖୋଲାଖୋଲି ବିକ୍ରି ହେବ। ଗୋଟେ ଜିନିଷ ସରକାର ଜାଣିବା ଦରକାର ଯେ ବର୍ତ୍ତମାନ ଷ୍ଟେଜରେ ତ ଲୋକ ଖାଇବାକୁ ପାଉନାହାନ୍ତି, ରୋଜଗାର କେବେ ପାଇବେ ଜଣା ନାହିଁ, ପୂର୍ବ ପରିସ୍ଥିତି କେବେ ଫେରିବ ଜଣା ନାହିଁ। କ'ଣ ଭାବିକି ମଦ ଦୋକାନ ଖୋଲା ହେଇଛି? ଆଉ କେତେ ଜଣ ଯୁକ୍ତି ଉପସ୍ଥାପନ କଲେ, ମଦରୁ ବହୁତ ଟ୍ୟାକ୍ସ ମିଳୁଛି, ଆଉ ମଦରୁ ଯେଉଁ ଟ୍ୟାକ୍ସ ମିଳୁଛି, ସରକାର ସିନା ବାଣ୍ଟିବେ ଜନତାଙ୍କୁ ଡାଲି, ଚାଉଳ, ଗହମ କରିକିରି। ଜନତା ବି ଆମର ସିଆଣିଆ। ସରକାର ମଦ ବିକି ଟ୍ୟାକ୍ସ ଆଣିଲେ, ଟ୍ୟାକ୍ସରେ ଲୋକଙ୍କୁ ଚାଉଳ, ଡାଲି, ଗହମ ଦେଲେ। ଲୋକ ଚାଉଳ, ଡାଲି, ଗହମ ବିକି ଦେଇ ପୁଣି ମଦ ପିଇଲେ। ଏଇଆ କ'ଣ ଆଜ୍ଞା ରାସ୍ତା? କିନ୍ତୁ ଏ ସମୟରେ ଲୋକମାନଙ୍କ ପାଇଁ ଠିଆ ହୁଅନ୍ତୁ। ଏ ସମୟ ହୁଏତ ଆଉ କେବେ ନ ଆସିପାରେ, କିନ୍ତୁ ଏ ବହୁତ ଭୟଙ୍କର ସମୟ ଏବଂ ଲୋକମାନେ ସରକାରଙ୍କ ପ୍ରତ୍ୟେକ ଗାଇଡ଼ଲାଇନକୁ ହେଳା କରନ୍ତୁ ନାହିଁ। ସାଧାରଣ କଥା ଭାବିକିରି ମୁଁ ଦେଖୁଛି, ବହୁତ ଲୋକ କାମ ନଥାଇ ବି ବାହାରେ ବୁଲୁଛନ୍ତି। ବହୁତ ବଡ଼ ବଡ଼ ଲୋକ ସଂକ୍ରମଣ ହେଲାଣି ଏବଂ ଏହା ଯେଉଁ ପରିସ୍ଥିତିରେ ମାଡ଼ି ଚାଲିଛି, ଏହାକୁ ନିୟନ୍ତ୍ରଣ କରିବା କାଠିକର ପାଠ ହେଇଯାଉଛି ବହୁତ ବଡ଼ ବଡ଼ ଦେଶ ପାଇଁ। ତେଣୁକରି ସମସ୍ତଙ୍କୁ ଅନୁରୋଧ, ସମସ୍ତେ ମାନନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।